ବିଜେଡି ପାର୍ଟିରେ ଏବେ ଯାହା ହେଉଛି ଯେଉଁ ସିଚୁଏସନ୍ ଦେଖିବାକୁ ମିଳୁଛି ମୋତେ କାହିଁ ଲାଗୁନି ଆଗକୁ ବିଜେଡି ପାର୍ଟି ଆଉ ଟିକିବ। ଆଜି ନହେଲେ କାଲି ନା କାଲି ବୁଡ଼ିଯିବ ଏ ପାର୍ଟି। କ'ଣ ହେଉଛି, ମୁଁ ବି ବହୁତ ବଡ଼ ଫ୍ୟାନ୍ ବିଜେଡ଼ିର, ମାନେ ବହୁତ ମୋତେ ଭଲ ଲାଗେ ବିଜେଡ଼ି ପାର୍ଟି। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ଯେଉଁ କାମ ସବୁ ହେଇଥିଲା ମୁଁ ଭାରି ଇଣ୍ଟରେଷ୍ଟିଭ୍ ଥିଲି ତାଙ୍କ ପାଇଁ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ହେଉଛି କ'ଣ ନାହିଁ କିଛି ଜଣାପଡ଼ୁନି। ମାନେ ଏମିତି ସିଚୁଏସନ୍ରେ ସବୁ କେଉଁ ନେତାକୁ ବାହାର କରିଦେଉଛନ୍ତି, କେଉଁ ନେତାକୁ ବାହାର କରିଦେଇକି କ'ଣ କହୁଛନ୍ତି, ମାନେ ବହୁତ ସାରା ବିଶୃଙ୍ଖଳା ଏବେ ମାନେ ବିଜେଡ଼ି ପାର୍ଟିରେ ସବୁ ଜଣାପଡ଼ିଗଲାଣି। ମୁଁ ଜାଣିପାରୁନି ଆଗକୁ କ'ଣ ହେବ ବିଜେଡ଼ି ପାର୍ଟିର, କ'ଣ ନାହିଁ ଜାଣିବା ଭବିଷ୍ୟତ ନାହିଁ ମୋତେ ଲାଗୁନି। କାହିଁ ମୋ ମତରେ ଓଡ଼ିଶାରେ ଆଉ ଗୋଟେ ପାର୍ଟି ହେବା ଦରକାର କି ବିଜେଡ଼ି ପାର୍ଟିକୁ ଛାଡ଼ି, ବିଜେଡ଼ି ପାର୍ଟି ଆଉ ନାହିଁ ମୋତେ ଲାଗୁନି କାହିଁ ସେଇ ଟାଇପ୍ର। ଆଉ ଗୋଟେ ବିଜେପିକୁ ଟକ୍କର ଦେଲା ଭଳିଆ ଗୋଟେ ଭଲ ପାର୍ଟି ସେଇ ବିଜେଡ଼ି ନେତାରୁ କିଛି ବାହାରିକି ଆଉ ଭଲ ଯେଉଁମାନେ ଅଶୃଙ୍ଖଳ ମାନେ ଗୋଟେ ମାନେ ତାଙ୍କ ଭିତରେ କିଛି ନା ମାନେ ଡିଷ୍ଟର୍ବାନ୍ସ ହେଇଛି ସେଇମାନଙ୍କୁ ମାନେ ବାହାର କରିକି ଗୋଟେ ନୂଆ ପାର୍ଟି ଗଢ଼ିବା କଥା। ଆଉ ବିଜେଡ଼ି ପାର୍ଟି ନାହିଁ ଆଗକୁ।